Digital partner. Sports salon. Get winter offer. 30% off. On straightening. Smoothening. Keratin spa. Facial and dandruff treatment. Contact. Sports salon. Bhubaneswar and Cuttack. ना तम सहित मोर संपर्क किसी आगर थिला ना आग को किसी रहिबो मु कितु ए संपर्क को भांगीबा को देबे मते संपर्क को बचाय पई जहां भी करबा को हो मु करबि किंतु तुमको मु मने कि रहिबि ओ एते बड़ा हत भागी नि ମୋ ଦିଦିର ଏତେ ବଡ ଖୁସିର ସମୟରେ ବି ମୁଁ ତା ସହିତ ସେ ଖୁସିକୁ ବି ବାଣ୍ଟି ପାରିଲିନି କି ମୁଁ ତରୁଣଙ୍କୁ ବି ଭୁଲି ପାରୁନି କଣ କରିବି କଣ କରିବି ମୁଁ ଯେମିତି ତରୁଣଙ୍କର ନାଁ ମୋ ମନରେ ସବୁଦିନ ପାଇଁ ଲିଭିଯିବ ତୋର କାଲି ମୋ ସହିତ କଥା ହେଇଯାଉ ନା ମୋର ତମ କଥା ବହୁତ ମନେ ପଡ଼ୁଛି ପାଠ ମୁଁ କାଲି ଥରୁ ତମ ସହିତ କଥା ହେବା ପାଇଁ ଚାହୁଁଛି ନଥିଲେ କଣ ହେଲା ମୁଁ ଫୋନରେ ତ କଥା ହେଇପାରିବି ନା ମୋ ଦିଦି ସହିତ ନା ନା ମୁଁ ଫୋନ କରିବି ଦିଦି ପାଖରେ ଯଦି ତରୁଣ ଥିବେ ସେ ଭାବିବେ ମୁଁ ତାଙ୍କ ସହିତ କଥା ହେବା ପାଇଁ ବାହାନା କରୁଥିଲି ତ ମୁଁ ଖୋଜୁଛି କେମିତି ମୁଁ ତମକୁ ବୁଝେଇ ପାରିବି କେମିତି ମୁଁ ତମ ସହିତ ଟିକେ କଥା ହେଇପାରିବି କେବେ ବି ନୁହଁ ଆଜିଠାରୁ ମୁଁ ତମ ନା ମୋ ମୁହଁରେ କେବେ ବି ଧରିବିନି ନା ତମ ସହିତ ମୋର ସମ୍ପର୍କ କିଛି ଆଗରୁ ଥିଲା ନା ଆଗକୁ କିଛି ରହିବ ମୁଁ କିନ୍ତୁ ଏ ସମ୍ପର୍କକୁ ଭାଙ୍ଗିବାକୁ ଦେବି ମୋତେ ଏ ସମ୍ପର୍କକୁ ବଞ୍ଚାଇବା ପାଇଁ ଯାହା ବି କରିବାକୁ ହେବ ମୁଁ କରିବି କିନ୍ତୁ ତମକୁ ମୁଁ ମନେକି ହିଁ ରହିବି ନଥିଲା ଭାଗ୍ୟରେ ହାଏ ଯିଏ ମୋ ପାଇଁକି ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି ଇଶ୍କ ତୁ ହି ତୁ ଇଶ୍କ ତୁ ହି ତୁ ଇଶ୍କ ତୁ ହି ତୁ ତୁ ହି ତୁ ଯେଉଁ ହୃଦୟରେ ତମ ସହିତ ଯୋଡ଼ି ହେଇଥିବା ସବୁ ସ୍ମୃତିକୁ ମୁଁ ନଷ୍ଟ କରିଦେବାକୁ ଚାହେଁ ମୁଁ ଏ ସ୍ମୃତିକୁ ନଷ୍ଟ ହେବାକୁ ଦେବିନି ପାରେ ମୋର ତ କଥା ହେଇପାରିବି କହିଥିଲି ନା ମୋ ସହିତ କଥା ହେବାକୁ ଚେଷ୍ଟା କରିବନି ବୋଲି ଗୋଟେ ଥର ତମ ସହିତ କଥା ହବ ମୁଁ ତମକୁ ଛାଡ଼ିକି ବଞ୍ଚି ପାରିବିନି ପ୍ଲିଜ କାଲି ଗୋଟେ ଥର ମୋ ସହିତ କଥା ହୁଅ ପ୍ଲିଜ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।